ଶିବା ରେଡ଼ି ଭାଇ ବାବୁସାନ ଭାଇଙ୍କର ଦମନ ଫିଲ୍ମର ମାନେ ପ୍ରମୋଟ ଚାଲିଛି ତ ଆମେ ଏମିତି ବହୁତ ଜାଗାରେ ବିଭିନ୍ନ ଷ୍ଟାଇଲରେ ଆମେ କାମ କରୁଛୁ ଆଶା କରୁଛୁ ଯେ ଭାଇଙ୍କର ପୁରା ପୁରା ଫୁଲ୍ ହେବ ଯାହା ମାନେ ମୋ ଇଚ୍ଛାରେ ମୁଁ କହୁଛି ଚାଲିଛି ଆମର ବାଦାମ ବାଟ ଚାଲିଛି ଏଇ ଚାଲିଛି ଆମର ଆଉ ଗୋଟେ ଜାଗାରେ ଆମର ରାଣୀହାଟ ସେଇ ଚାଲିଛି ଆଗରୁ ସବୁ ଭାଇ ଭୁବନେଶ୍ୱରରେ ବହୁତ ଜାଗାରେ ଏମିତି ହେଇଛି ଭୁବନେଶ୍ୱରରେ ଆମର ପଟିଆ ମାଷ୍ଟର କ୍ୟାଣ୍ଟିନ୍ ଏମିତି ବହୁତ ଜାଗାରେ ଆମେ ପ୍ରମୋଟ କରିଛୁ ସବୁ ମାନେ ବିଭିନ୍ନ ପ୍ରକାର କାମ ଚାଲିଛି ସେମିତି ମୁଖ୍ୟ ଉଦ୍ଦେଶ୍ୟ କିଛି ସେମିତି କିଛି ନାହିଁ ଯେହେତୁ ମାନେ ବାବୁ ଭାଇଙ୍କର ଆମର ପ୍ରତି ମାନେ ଭଲ ପାଇବା ଅଛି ତେଣୁକରି ଭାଇ ଆମେ ଏସବୁ କହୁଛୁ ଆମ ଭାଇ କାମ କରି ଭାଇ ଭାଇ ଆମକୁ ବହୁତ ଖୁସି ଲାଗୁଛି ଆମେ ଭାଇ ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛୁ ଯେ ନାଇଁ ଆମେ ବାବୁ ଭାଇଙ୍କ ସହିତ କିଛି କାମ କରୁଛୁ ବୋଲି କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30